ସାଙ୍ଗ ମାନେ ଏବେ ହେଇଯାଇଛି ସନ୍ଧ୍ୟା, ମୁଁ ଏବେ ବନାଉଛି ମ୍ୟାଗି। ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ ଏଇଠି ରହିଛି ମୋର ଗ୍ରୀନ୍ ମଟର ଆଉ ପିଆଜ ଆଉ କଞ୍ଚା ଲଙ୍କା ଧନିଆ ପତ୍ର ଛୋଟ ଛୋଟ କରିକି କାଟିଦେଇଛି। ଏଠି ଗାଜର ରହିଛି, ଏଠି ରହିଛି କ୍ୟାପ୍ସିକମ୍, ଏଠି ଟମାଟୋ ଆଉ କିଛି ବିନ୍ସ। ଏଠି ମୋର ମ୍ୟାଗି କଡ଼େଇରେ ତେଲ ପକାଇ ଦେଇଛି, ଏବେ ତେଲ ଗରମ ହେଇଗଲାଣି। ଏବେ ପକାଇଦେବି କଷିରେ ବସାଇକରି କେମିତି ଖାଇବି। ପିଆଜ ହୋଇଗଲା ମୁଁ ଟମାଟୋ ପକାଇ ଦେଇଥିଲି, ତାପରେ ଲୁଣ ପକାଇ ଦେଲି, ତାପରେ ମ୍ୟାଗି ନେଇ ଇଟି ଇଟିର ମସଲା କିଛି ପକାଇ ଦେଇଥିଲି, ତାପରେ ସବୁ କରିବା କଥା ପକାଇ ଦେଇଛି। ଏପଟେ ଅଧିକା ପରେ ତାପରେ ଏଠି ଲେବର ପକାଇ ଦେଲି, ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ଏବେ ହେଇଯାଇଛି ମୋର ଏପି ରେଡ଼ି ହେଇଯାଇଛି। ମୁଁ କିଛି ବାହାର କରିଦେଇଛି ପ୍ଲେଟକୁ, ଏଥିରେ ପକାଇ ଦେଇଛି କିଛି ଟମାଟୋ ସସ୍, ସୋୟା ସସ୍ ଅଳ୍ପ ଟିକେ ପକାଇଛି ଆଉ ଅଳ୍ପ ଚିଲି ସସ୍। ଦେଖନ୍ତୁ କେମିତି ଦେଖାଯାଉଛି। ଆସନ୍ତୁ ଯିବା ଏପି ଖାଇବା।